ଆଜ୍ଞା କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଚାଙ୍ଗ ଥିବେ, ମାତ୍ର ସବୁବେଳେ ଏମିତି ପୁରା ସ୍ମାଇଲ୍ କରିକି ଥାନ୍ତୁ। ଯେମିତି ମୁଁ ଆପଣଙ୍କୁ ଦେଖିଲେ ମୋର ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବାର। ଟାଇମ୍ ସେ ଆପଣମାନଙ୍କୁ ଏତିକି ସର୍ଦ୍ଦା ପାଉଛି, ମୁଁ ମୋତେ କିଏ ରଖିପାର? ଟାଇମ୍ ହେଉଛି, ମୋତେ କିଏ ରଖିଦ? ନାଇଁ, ମୁଁ ପୁରା ଝିକି ହେଇକି ଚାଲି ଆଇବି ଆପଣମାନଙ୍କ ଫେଭରେଟ୍ ସୋ ନେଇକି। ତାହିଁରେ ମୁଁ ଆଇଛି ଆପଣମାନଙ୍କ ଫେଭରେଟ୍ ସୋ ନେଇକି, ଯେଉଁଥିରେ ଅଛି ଖାଣ୍ଟି ଚବିଶ କ୍ୟାରେଟ୍ ସତ କଥା ବୋଇଲେ ଆପଣମାନଙ୍କ କଥା ସତ କଥା। दुल्हन बनामी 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 तते दुल्हन बनामी। सॉरी ମୁଁ କ'ଣ କରେ? ଏ ଆଜିକାଲି ବାହାଘର ସିଜିନ୍ ଆଇଲେ ମୋର କ'ଣ ହେଉଛି ମୁଁ ଜାଣିପାରୁନି। ସମସ୍ତେ ଡ୍ୟାନ୍ସ କାଢୁଛନ୍ତି, ମୁଁ ବି ଟିକେ ଟ୍ରେଣ୍ଡ ଗୀତରେ ଡ୍ୟାନ୍ସ କାଢ଼ିଦେଉଛି ଆଉ। ହେ ହେ, ବାହାଘର କଥାରୁ ହେତୁ ପଡ଼ିଲା, ଜାଣିଛନ୍ତି ବାହାଘର ସିଜିନ୍ ଆଣିଲେ ମୁଁ କ'ଣ ପାଇଁ ଏତେ କନ କନ? କେତେ ସବୁ ଗିଫ୍ଟସ୍ ମିଳିବ, କେତେ ହାର କାନର ସଜା। ହେ ଗିଫ୍ଟସ୍ରୁ ମନେ ପଡ଼ିଲା, ଜାଣିଛନ୍ତି ଆମ ଆଜ୍ଞାମାନେ ବି ଗିଫ୍ଟ ନେଇକି ଆଇଛନ୍ତି। ହେଡ଼ି, ମୁଁ ଆଗରୁ ଭାବୁଥିଲି ବହୁତ ମାଗଣା କିଏ ଅଛନ୍ତି, କିନ୍ତୁ ନାଇଁ, ସମ୍ମାନ ଅଛି। ଖାଲି ମାହାଳେଟରେ ଯାଇକି ଗେମ୍ଫା ମାରିକି ଆଇବେ ନା କ'ଣ? ଆଙ୍କେ ବି ଗିଫ୍ଟ ନେଇକି ଆଇଛନ୍ତି, ହେଡ଼ିବା ନେଇକି ଆଇଛନ୍ତି ପୁରା ଚିକି ଚିକିଆ ଜରି ଘୁରେଇକି। ଏ ହେ, ଜୀବନରେ ପ୍ରଥମ ଥର ଦେଖିଲି କିଏ କାହାକୁ ଲାଟିନ୍ ଗିଫ୍ଟ କରୁଛନ୍ତି। ହଁ ବା ସେଇ କମଡ଼ ଭାଇ, ତମେ ଖାଇବାକୁ ଯିବ ତା ପରର ବ୍ୟବସ୍ଥା ବି କରିଦଉଛ? ହେଡ଼ି, କ'ଣ ହେ ଏମିତି ଆକା ଗିଫ୍ଟ ଦଉଛ? ଏରା କାହାର ବାହାଘର କି? ହେ ଆମର କଟକର ସିଂ ସାର୍ଙ୍କର ବିଭାଘର କି? ସିଂ ସାର୍ ତ କେବେଠୁ ବିବାହ ହେଇସାରିଥିବେ। ନାଇଁ, ବଡ଼ ନୋକିଆ କଥା ତ, କାଳେ ସେ ଆଉ ଥରେ ତାଙ୍କର 24 କରନ୍ତିନି, 25 ଆନିଭର୍ସରୀ କି 75, ନାଇଁ 75 ତ ମାଗୁନାହାନ୍ତି, 25 ଆନିଭର୍ସରୀ ବୋଧେ କରୁଥିବେ। ଆଙ୍କେ ଡାକିଛନ୍ତି ଆଉ, କଟକିଆ ନୋକ ତ ଯାଇଛନ୍ତି ମାଗଣା ଯିବେନି, ତାଙ୍କେ ଗୋଟେ ଡାଇରେକ୍ଟ କମ୍ବଳ ନେଇକି ଯାଇଛନ୍ତି ଆଉ। ଭାଇନା, କାହାକୁ ଗିଫ୍ଟ ଦେବାକୁ ଯାଉଥିଲେ କି? ଆମେ କମିଶନର ଏବଂ ମେୟର ମହାଶୟଙ୍କୁ ଦେଉ। ଆମର ବନ୍ଦ ହେଇକି ଶୌଚାଳୟ ଅଛି, ଗୋଟିଏ କମଡ଼ ଆମେ ଦେଉଛୁ, ଆମ ବାରି ପର୍ଯ୍ୟନ୍ତ ଦେଲୁ, ଆଉ 3 କମଡ଼ ସେମାନେ ତାକୁ ନେଇକିଣି। ହେ ଭଗବାନ, ମୁଁ ଭାବିଥିଲି କ'ଣ ହେଲା କ'ଣ? ଆଙ୍କେ କ'ଣ କଲେଣି, ଗୋଟେ ଦେଇଥିଲେ ଆଉ 3 ତାଙ୍କେ କିଣିଦେବେ, କ'ଣ ବା? ତମେ ଭୋଜି ଖାଇବାକୁ ଯାଇଛ ନା କୁଆଡ଼େ, କ'ଣ ହେଲା ଭାଇନା? ଏ ଭାଇନାଙ୍କୁ ପଚାରେ ଏପଟ ଭାଇନା, ଭାଇନା କିସ ହେଲା? ହେ ତମେ କମଡ଼ ନେଇକି ଡାଇରେକ୍ଟ ରାସ୍ତାରେ ଏତେ ହଲ୍ଲା ବୋଲ କରୁଛ, ହେଡ଼ି ପୁରା କ'ଣ କାଗଜରେ ଲେଖିଛନ୍ତି ଆଗ ଟିକେ ପଢ଼ିଦବା। ଶୌଚାଳୟ ପାଇଁ ଆନ୍ଦୋଳନ ହୁଏ, CMC ଏଠି ନିଦରେ ଶୁଏ, ମୁଁ ଅଲା ଯା କ'ଣ କରିବି? ସେଇଟା ଦେଖିକି ପୁରା ମୁଁ ଫୁଲ କେରକେରା। ହେ ଭଗବାନ, ମୁଁ ଭାବୁଛି କି ଆମ ସିଂ ସାର୍ଙ୍କର ଆନିଭର୍ସରୀ, ଆଙ୍କେ ଲାଟିନ୍ ଗିଫ୍ଟ ଦେବାକୁ ଆଇଛୁ ନା, ଜରି ଫରି ଗୁଡ଼େଇକି ଆଣିଛନ୍ତି, ମୁଁ କ'ଣ ଜାଣିବି? ମୁଁ ତ ଗାଁରୁ ଆସିଛି, ଆରେ ମାତ୍ର ଏଇଟା ଦେଖିଦେଲେ ଆକା ଭାତ ଚିକିଚିକା ଜରି ଦେଖିଲେ ମୋତେ ଗିଫ୍ଟି ଗିଫ୍ଟି ଆଜ୍ଞା ନାଗୁଛି, ସେଇଟା ଲାଟିନ୍ କମଡ଼ କିଏ ବୁଝୁଛି? ହେଡ଼ି, କ'ଣ ହେଲା ଏ ଭାଇନା, ହେଟା ଧରିକି ବୁଲୁଛ ତମେମାନେ? ବାସ୍ତୁ ପୂଜା ବି କରିଥିଲୁ, କହିଲେ ଆମେ ବାଲ୍ଟି ମଗ ଏତେ ତଳକୁ ଖସିକି ବାଲ୍ଟି ମଗ ଅଭିଯାନ କଲା ପରେ, ପ୍ରତିବାଦ କଲା ପରେ ବି ଯଦି ଖୋଲିଲାନି ତାହେଲେ ନିଶ୍ଚିତ କିଛି ବାସ୍ତୁ ଦୋଷ ରହିଯାଇଛି। ହଁ ହେ ଆଜ୍ଞା, ମୁଁ କେବେଠୁ ମାତ୍ର ଦେଖୁଛି ସେଇଠି ରାସ୍ତାରେ ଆସିଲା ବେଳେ ତାଙ୍କେ ସେଇଠି ଗୋଟେ ବିରାଟ ବିରାଟ କରିଛନ୍ତି ଲେଟ୍ରିନ୍ ବାଥରୁମ୍। କେତେ ଟଙ୍କା ଖର୍ଚ୍ଚ ହେଇଛି ପାଖାପାଖି ଦେଖିଦେଲେ ଆପଣଙ୍କୁ? ଗୋଟିଏ ଶୌଚାଳୟରେ 25 ଲକ୍ଷ ଟଙ୍କା। କେତେ? ଗୋଟିଏ ଶୌଚାଳୟରେ 25 ଲକ୍ଷ ଟଙ୍କା। ଭାଇନା, ସେଇଟା କେଉଁଥିରେ ବନା ହେଇଛି ତମେ ଜାଣିଛ କି? ସେ 25 ଲକ୍ଷ ଟଙ୍କାରେ ସେ ତା ଭିତରେ ମୁଗୁନି ପଥର ଲଗେଇଛନ୍ତି କି ଶଙ୍ଖ ମଲମଲ ପଥର ଲଗେଇଛନ୍ତି କି ଅଟୋମେଟେଡ୍ ମେସିନ୍ ଲଗେଇଛନ୍ତି, କ'ଣ ଲଗେଇଛନ୍ତି ଭଗବାନ ଜଣେ। ଆମେ ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି ଭାବିଲୁ ନା, ଆମେ ଦେଖିବା ପାଇଁ ଆମ ଆଖି ତରସି ଗଲାଣି। ସତ ସତ ଭାଇନା, ମାତ୍ର ମୁଁ ଭାବୁଛି ଟିକେ ମୋର ଆଖି ପତିଶାଖିରୁ ମୋ ଆଖି ତ ଦେଖାଯାଉନି, ଟୋଟାଲି ଆଖି ଫିଟିଯିବ ମୋତେ ଲାଗିଲାଣି ଏଇଟା ଦେଖିଲା ପରେ। ଏ ଭଗବାନ, ସତେ ଟିକେ ସାଙ୍ଗ ପାଖକୁ ଟିକେ ଯିବା। ଆଜ୍ଞା, ହେଡ଼ି ଯୋଉ ଲେଟିନ୍ ହେଇନି କିଏ, ସେଇଟା କ'ଣ ହକି ବେଲ୍ଟ ହେଇଛି ଲୋକମାନେ କହୁଛନ୍ତି, ମୁଁ ବି ଦେଖିଥିଲି, ହେଲେ କୁଲପ ମରା ହେଇଛି, ସେଇଟା ଫିଟିବ କେବେ? ଆରେ ଫିଟିବ ନା ନାଇଁ ବା, ଆରେ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଗୋଟେ ଗୋଟେ ଲେଟିନ୍ରେ। ଆରେ ସେଇଟା ବାଲିଯାତ୍ରା ଆଇଲାଣି, ଆଉ ବାଲିଯାତ୍ରା ପାଇଁ ଆପଣ କେତେ ତତ୍ପର, କେତେ କ'ଣ କରୁଛନ୍ତି ସେଇଟା ମୁଁ ନିଜେ ଦେଖିଛି। ସତ କାହିଁ ବେକାର ସତରକୁ ସତ କଥା, ଆପଣ ପୁଣି ମୋର ମିତ୍ର ନୋକ, ମୁଁ କାଣେ ଆପଣଙ୍କୁ କେଲି କାଢ଼ିବି? ହେଲେ ଲୋକମାନେ ଏତା କହୁଛନ୍ତି ସେଇଟା ଫିଟୁନାହାନ୍ତି କ'ଣ ପାଇଁ? ବାସ୍ତବ ତାଙ୍କ ଯୁକ୍ତିରେ ଆମେ କିଛି ଉତ୍ତର ଦେବାକୁ ଚାହୁଁନା, ଆମ ଶୌଚାଳୟ କମ୍ପ୍ଲିଟ୍ ହେଇନି। ବାସ୍ତବ ତାଙ୍କ ଯୁକ୍ତିରେ ଆମେ କିଛି ଉତ୍ତର ଦେବାକୁ ଚାହୁଁନା, ଆମ ଶୌଚାଳୟ କମ୍ପ୍ଲିଟ୍ ହେଇନି। ଆଜ୍ଞା ଆଜ୍ଞା, ଆପଣ ଟିକେ ରେକ୍ଟିଫାଏ କରନ୍ତୁ ଆଜ୍ଞା। ଆଜ୍ଞା, ତାଙ୍କେ ଯୁକ୍ତି କରୁନାହାନ୍ତି, ହଉ ଛାଡ଼ନ୍ତୁ ଆଜ୍ଞା, ତାଙ୍କେ କହିଲେ କହିଲେ ମୁଁ ଆଜ୍ଞା ଆପଣଙ୍କ ସହିତ ଯୁକ୍ତି କରୁନି ଆଜ୍ଞା। ଆପଣଙ୍କୁ ପଚାରୁଛି ସେଇଟା କେବେ ଫିଟେଇବେ? ଆମର ୱାଟର୍ କନେକ୍ସନ୍ ଅଲରେଡ଼ି ୱାର୍କ ଇଜ୍ ଗୋଇଂ ଅନ୍। ଆମେ ଶୌଚାଳୟ ଖାଲି କ'ଣ ସିମେଣ୍ଟ ମାରିଦେଲେ ଶୌଚାଳୟ ହେଇଯାଏ? ଆମେ ତାକୁ ପରମାନେଣ୍ଟ ସ୍ଥାୟିତ୍ୱ କରିବା ପାଇଁ ଚେଷ୍ଟା କରିବୁ ନା, ଆଉ ଆମ ୱାଟର୍ ସପ୍ଲାଏ କନେକ୍ସନ୍ ପ୍ରୋସେସ୍ ଚାଲିଛି। କେବେ ହବ ଆଜ୍ଞା?
ମତେ ଲାଗୁଛି ହକି ହେଇକି ସେ ଷ୍ଟାଡିୟମ୍ ସେଠି ରାଉରକେଲାରେ ଭାଙ୍ଗିଗଲାଣି, କାମ ସରିଗଲାଣି। ଏଠି ଲାଟିନ୍ ଟିକେ ଉଦ୍ଘାଟନ ହେଇପାରୁନି, ଏଇଟା ଭାରି ଖରାପ କଥା। ନାଇଁ ଉଦ୍ଘାଟନ ହେଇଯାଇଛି, ଭିତରକୁ କେହି ଯାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। କେବେ ଯିବେ? ଆମେ ତାକୁ ପରମାନେଣ୍ଟ ସ୍ଥାୟିତ୍ୱ କରିବା ପାଇଁ ଚେଷ୍ଟା କରିବୁ ନା। ଆଉ ଆମ ୱାଟର୍ ସପ୍ଲାଇ କନେକ୍ସନ୍ ପ୍ରୋସେସ୍ ଚାଲିଛି, ଏ ବାସ୍ତବତାକୁ ନ ବୁଝିକି ନିଜର ପରିଚୟ ତିଆରି କରିବେ, ଖବରକାଗଜ ଟିଭି ବାଲାଙ୍କୁ ପାଖରେ ଭାଇମାନଙ୍କୁ ସନ୍ତୁଷ୍ଟ କରିବେ, କାମ ସେ କରନ୍ତି। କିଛି ଲୋକ ବଞ୍ଚନ୍ତି, ଏଥିରେ ବଞ୍ଚନ୍ତୁ, କଟକ ସହର ଗଠନମୂଳକ କାମରେ ଟିକେ ସାହାଯ୍ୟ କରନ୍ତୁ ତାଙ୍କୁ ଏତିକି। ଆଜ୍ଞା, ସାର୍ଙ୍କ କଥା ଶୁଣି ମୁଁ ଗୋଟେ କଥାରେ ଉପନୀତ ହେଲି। ଆଜ୍ଞା, ଏ ଯେଉଁ ସୁବାସ ସଂଗଠନର ଆଜ୍ଞା ମାନେ ଯୋଡ଼ା ଏକା କହୁଛନ୍ତି, ସେଇଟା ଆଜ୍ଞା ମୋ ମନକୁ ବି ଆଜ୍ଞା ଛୁଉଁଛି। ମୁଁ ନିଜେ ଗୋଟେ ଝିଅ ପିଲାଡ଼େ, ଯେଉଁମାନେ ବି ନିଜ ଘର ଲୋକମାନଙ୍କୁ ଝିଅ ବୋହୂମାନଙ୍କୁ ନେଇକି ଯାଉଛନ୍ତି, ତାଙ୍କେ ଜାଣିଛନ୍ତି କି ବାଲିଯାତ୍ରା ଗଲା ପରେ ସେଠି ଯଦି ଅଧିକ ସମୟ କିଏ ବୁଲିଥିବ ହେଲେ ତାଙ୍କୁ ବାଥରୁମ୍ ଲୋଡ଼ା। ଆପଣ ଏବେ କହିବେ ବାଲିଯାତ୍ରାରେ ଏ ଯେଉଁ ଉଠା ଟଏଲେଟ୍ ନେଇ ରଖିଦେଉଛନ୍ତି, ଆଉ ତା ଭିତରର କିନ୍ତିଆ ହେଇଛି ଆପଣମାନେ ଜାଣିଛନ୍ତି। ଆହୁରି ଗୋଟେ କଥା, ଯଦି ଆମେ ସେଇଟା ବ୍ୟବହାର କରିବୁ, ଏଠି ଏତେ ଏତେ ଲକ୍ଷ ଟଙ୍କା କିଅଣ ପାଇଁ ଖର୍ଚ୍ଚ ହେଉଥିଲା, ଆଉ ଏତେ ଦିନ ହେଲାଣି ସେଇଟା ସଜାଡ଼ୁ ନାହାନ୍ତି କିଅଣ ପାଇଁ? ଆଉ ସଜାଡ଼ିବା ତ ଦୂରର କଥା, ଭାଇନା କହିଲେ ଶାସ୍ତ୍ର ସେଠି କିଅଣ। ମୋତେ ତ ଲାଗୁଛି ଭାଇନା ଶଙ୍ଖ ମଲ ମଲ ନାହିଁ, ଟୋଟାଲି ସେଠି ଡାଇମଣ୍ଡର କରିଛନ୍ତି ବୋଧେ। ଗଲେ ଆଖି ଝଲସି ଯିବ, ଭିତରୁ ତାଇଁରେ ମନା କରିଛନ୍ତି ଯିବା ପାଇଁ। ହେଲେ ଆଜ୍ଞା କହୁଛନ୍ତି ପାଣି କନେକ୍ସନ୍ ହେଇନି। ଆଜ୍ଞା, ପାଣି କନେକ୍ସନ୍ ଆଉ କେବେ ହବ? ନଈଟା ବା ପାଖରେ ବାଲ୍ଟିରେ ଲୋକ ପାଣି ନେଇ ଆସିବେ। ଆମର ୱାଟର୍ କନେକ୍ସନ୍ ଅଲରେଡ଼ି ୱାର୍କ ଇଜ୍ ଗୋଇଂ ଅନ୍। ଆମେ ଶୌଚାଳୟ ଖାଲି କ'ଣ ସିମେଣ୍ଟ ମାରିଦେଲେ ଶୌଚାଳୟ ହେଇଯାଏ? ଆମେ ତାକୁ ପରମାନେଣ୍ଟ ସ୍ଥାୟିତ୍ୱ କରିବା ପାଇଁ ଚେଷ୍ଟା କରିବୁ ନା। ଆଉ ଆମ ୱାଟର୍ ସପ୍ଲାଇ କନେକ୍ସନ୍ ପ୍ରୋସେସ୍ ଚାଲିଛି। ପାଣି ନେଇନି, ଠିକ୍ ଅଛି। ପାଣି କନେକ୍ସନ୍ କେତେ କଥା କହିଲେ ଆଜ୍ଞା, ଏ 2 ସେକେଣ୍ଡ ଲାଗିବ ଆପଣମାନଙ୍କୁ ପାଣି ଦେବା ପାଇଁ ସେଠିକି। ଆପଣ ଗୋଟେ ବାହାନା କରୁଛନ୍ତି ମୁଁ ଜାଣିପାରୁଛି, ହେଲେ ଆଜ୍ଞା ସିଂ ଆଜ୍ଞା ଆପଣ କେତେ ବଢ଼ିଆ କାମ କରୁଛନ୍ତି। ହେଲେ ଖାଲି ଗୋଟେ ରିକ୍ୱେଷ୍ଟ ଆଜ୍ଞା, ବାଲିଯାତ୍ରା ପୂର୍ବରୁ ଏଇ ସବୁ ଯାକ ଜାଗ୍ରତ କରିକି ଟିକେ କରିଦେଲେ ଲୋକମାନେ ଆଜ୍ଞା ଉପକୃତ ହେବେ, ଆପଣଙ୍କୁ ଭଲ ପାଇବେ। ହେଡ଼ି ଆପଣ ନାଁରେ କିନ୍ତା କଥା ଲେଖୁଛନ୍ତି ଦେଖିଲେ, ମାନୁଛି ଆପଣ ଏବେ କହିବେ ତାଙ୍କର ଯୁକ୍ତିରୁ ଆପଣ ଉତ୍ତର ଦେବେନି। ଏ ଠିକ୍ ଅଛି, କାଲ ବଧିର ହେଇଗଲେ ହେଲେ ଆଉ କ'ଣ କହିବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।